ଭାରତ ଗଠନରେ ପଶ୍ଚିମବଙ୍ଗର ଅବଦାନ ଅତୁଳନୀୟ। ବେଙ୍ଗଲରେ ଆଗାମୀ ଦଶନ୍ଧିରେ 10,000 କୋଟି ନିବେଶ କରିବ ଆଦାନୀ ଗ୍ରୁପ। ପ୍ରତ୍ୟକ୍ଷ ଓ ପରୋକ୍ଷରେ ସୃଷ୍ଟି ହେବ 25,000 ନିଯୁକ୍ତି। ବେଙ୍ଗଲ ଗ୍ଲୋବାଲ ବିଜନେସ୍ ସମିଟରେ ଏହା କହିଛନ୍ତି ଆଦାନୀ ଗ୍ରୁପ ମୁଖ୍ୟ ଗୌତମ ଆଦାନୀ। କୋଲକାତାରେ ଆୟୋଜିତ ଏକ ବିଜନେସ୍ ସମିଟରେ ବିଶିଷ୍ଟ ସମାଜସେବୀ ଗୋପାଳକୃଷ୍ଣ ଗୋଖେଲଙ୍କୁ ଉଦ୍ଧୃତ କରି ଗୌତମ ଆଦାନୀ କହିଛନ୍ତି, ଯାହା ଆଜି ବେଙ୍ଗଲ ଚିନ୍ତା କରିଥାଏ ଭାରତ ତାକୁ ଆସନ୍ତାକାଲି ଭାବିଥାଏ, ଯାହା ବାସ୍ତବ ସତ୍ୟ। ଭାରତ ଗଠନରେ ବେଙ୍ଗଲର ଯୋଗଦାନ ଅନନ୍ୟ। ବେଙ୍ଗଲ ହେଉଛି ସେହି ମାଟି ଯେଉଁଠି ରାମକୃଷ୍ଣ ପରମହଂସ, ରବୀନ୍ଦ୍ରନାଥ ଟାଗୋର, ସ୍ୱାମୀ ବିବେକାନନ୍ଦ, ରାଜା ରାମମୋହନ ରାୟ, ଈଶ୍ୱରଚନ୍ଦ୍ର ବିଦ୍ୟାସାଗର, ଶ୍ରୀ ଅରବିନ୍ଦ, ବଙ୍କିମଚନ୍ଦ୍ର ଚାଟାନୀଙ୍କ ଭଳି ବିଶିଷ୍ଟ ବ୍ୟକ୍ତି ଜନ୍ମ ନେଇଛନ୍ତି। ଆଉ ଆମେ ଯଦି ଏହି ତାଲିକା ଦେଖିବା ତେବେ ଆହୁରି ଲମ୍ବିବ। ଦେଶରେ ବେଙ୍ଗଲ ଏକମାତ୍ର ରାଜ୍ୟ ଯେଉଁଠି ଜନ୍ମ ନେଇଛନ୍ତି ଏକାଧିକ ବ୍ୟକ୍ତିତ୍ୱ। ସେହିପରି ବେଙ୍ଗଲ ଏକାଧିକ ମହିଳା ସ୍ୱାଧୀନତା ସଂଗ୍ରାମୀଙ୍କୁ ଜନ୍ମ ଦେଇଛି, ଯାହାଙ୍କ ମଧ୍ୟରେ ଅଛନ୍ତି କଳ୍ପନା ଦତ୍ତା, ପ୍ରୀତିଲତା ୱାଡେଡାର, ସୁହାସିନୀ ଗାଙ୍ଗୁଲି, ବୀଣା ଦାସ, କମଳା ଦାସଗୁପ୍ତା, ସୁଚେତା କ୍ରିପାଲିନ ଇତ୍ୟାଦି। ସେମାନଙ୍କ ତ୍ୟାଗ ଓ ବଳିଦାନ ହିଁ ଭାରତ ସ୍ୱାଧୀନତା ଦେଇଛି। ସେଥିପାଇଁ ବେଙ୍ଗଲରେ ଦେବୀ ପୂଜାକୁ ପ୍ରାଥମିକତା ମିଳିଥାଏ। ବେଙ୍ଗଲ ଛଡ଼ା ଅନ୍ୟ କୌଣସି ରାଜ୍ୟରେ ମହିଳା ସଶକ୍ତିକରଣ ଦେଖିବାକୁ ମିଳିନଥାଏ। ରାଜ୍ୟରେ କନ୍ୟାଶ୍ରୀ ଯୋଜନା ଯାହାକି ବଡ଼ ସଫଳତା ଆଣିଦେଇଛି। ଜାତିସଂଘରେ ଏହି ଯୋଜନାକୁ ମଧ୍ୟ ସର୍ବାଧିକ ଲୋକସଭା ପୁରସ୍କାର ମିଳିଛି। ସେହିପରି କୌଶଳ ବିକାଶ ଲାଗି ଉତ୍କୃଷ୍ଟ ବାଙ୍ଗଲା ଓ ସବୁଜ ସାଥୀ ଭଳି ଯୋଜନା ରାଜ୍ୟରେ ବେଶ୍ ସଫଳ ହୋଇଛି। ସେଥିପାଇଁ ବେଙ୍ଗଲରେ ଭିତ୍ତିଭୂମି ବିକାଶ ଲାଗି ଆଦାନୀ ଗ୍ରୁପ୍ ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି ଆଦାନୀ ଗ୍ରୁପ୍ ମୁଖ୍ୟ। ପଶ୍ଚିମବଙ୍ଗରେ ଡାଟା ସେଣ୍ଟର, ସମୁଦ୍ର ତଳେ କେବୁଲ ଡିଜିଟାଲ ଇନୋଭେସନ କ୍ଷେତ୍ରରେ ବଡ଼ ପରିବର୍ତ୍ତନ ଆଣିବ ବୋଲି କହିଛନ୍ତି ଗୌତମ ଆଦାନୀ। ଆଗାମୀ 10 ବର୍ଷ ଭିତରେ ଆଦାନୀ ଗ୍ରୁପ୍ 10,000 କୋଟିର ନିବେଶ କରିବ ବୋଲି କହିଛନ୍ତି ଗ୍ରୁପ୍ର ମୁଖ୍ୟ। ଏହା ଆଗାମୀ ଦିନରେ 25,000ରୁ ଅଧିକ ପ୍ରତ୍ୟକ୍ଷ ଓ ପରୋକ୍ଷ ନିଯୁକ୍ତି ସୃଷ୍ଟି କରିବ ବୋଲି ଆଶା ରଖିଛି କମ୍ପାନୀ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।